ସମସ୍ତଙ୍କୁ ପହଞ୍ଚାର ସ୍ୱାଗତ। ଆଜି ଆମେ ଢିଙ୍ଗିରି ଛତରେ କରୁଥିବା କିଛିକା ଭୁଲ ବିଷୟରେ ଜାଣିବା। ଏହା ଭିତରୁ ପ୍ରଥମ ଭୁଲ ହେଉଛି ଛୋଟ ବେଡ଼ ବନାଇବା। ଆମର ଅନେକ ଚାଷୀ ଠିକ୍ ଜିନିଷ ବୁଝି ନପାରି ପାପାର ଅନ୍ତିବନି ବୋଲି ଛୋଟ ଛୋଟ ବେଡ଼ କରିଥାନ୍ତି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିଲେ ଦୁଇଟି ବେଡ଼ରେ କ'ଣ ଫରକ ଅଛି, ଆଶଙ୍କା ବୁଝିବା ଏହା ପଛର କାରଣ। ଛତ ଏକ ପ୍ରକାର ଫିନ୍ପି। ଫିନ୍ପି ସାଧାରଣତଃ ଅନ୍ୟ ପଚାଶଟା ଜିନିଷକୁ ଖାଇକି ବଞ୍ଚିଥାନ୍ତି, ଏଣୁ ଆମେ ଯଦି ଏହାକୁ କମ୍ ଖାଇବାକୁ ଦେବା ତାହେଲେ ସେମାନେ କମ୍ ବଢ଼ିଲେ। ଏଣୁ ଆମେ ଯେତେବେଳେ ଦୁଇ ଛୋଟ ବେଡ଼ ତିଆରି କରୁଛନ୍ତି ଧ୍ୟାନ ଦେବା କି ଏହାର ଓଜନ 4 କେଜିରୁ ଅଧିକ ହେବା ଦରକାର, ନହେଲେ ଆମକୁ କମ୍ ଅମଳ ମିଳିବ। ବେଡ଼ରେ କଞ୍ଚା ନଡ଼ ବ୍ୟବହାର କରିବା। ସାଧାରଣତଃ କଞ୍ଚା ନଡ଼କୁ ଛତୁ ଖାଇପାରେ ନାହିଁ, ଏଣୁ ଆମେ କେବେ ବି ଛତୁ ବେଡ଼ରେ କଞ୍ଚା ଜିନିଷ ବ୍ୟବହାର କରିବା ଠିକ୍ ନୁହେଁ। ସେମିତି 3 ନମ୍ବର ଭୁଲ ହେଉଛି ବେଡ଼କୁ ଅନ୍ଧାରରେ ନ ରଖିବା। ସବୁ ପ୍ରକାର ଛତୁ ଗୋଟେ ସ୍ପେଶାଲ ପରିବେଶରେ ବଢ଼ନ୍ତି, ଯେମିତି ଶ୍ରାବଣ ପଡ଼ ହୁଙ୍କା ଜାଗାରେ ଓ ଶ୍ରାବଣ ମାସରେ ବଢ଼େ, ସେମିତି ଢିଙ୍ଗିରି ଛତୁ ବଢ଼ିବା ପାଇଁ ଅନ୍ଧାର ଥଣ୍ଡା ପରିବେଶ ଦରକାର। ଯଦି ଆମେ ଛତୁକୁ ଅନ୍ଧାରରେ ରଖିବା ନାହିଁ ତେବେ ଏହା ଠିକ୍ ଭାବରେ ବଢ଼ିବ ନାହିଁ ଏବଂ ଆମକୁ ଅମଳ କମ୍ ହେବ ବା ବେଡ଼୍ ବି ଖରାପ ହେଇଯାଇପାରେ। ଲିଫ୍ଟରେ ଛତୁ ବେଡ଼୍ ପକାଇବା, ଏଇଟା ଆମର 4 ନମ୍ବର ଭୁଲ। ଆମେ ପୂର୍ବ ପଏଣ୍ଟରେ କଥା ହେଇଥିଲେ କି ଢିଙ୍ଗିରି ଛତୁକୁ ଥଣ୍ଡା ପରିବେଶ ଦରକାର। ଡେଙ୍ଗିରି ଛତୁ ପଢ଼ିବା ପାଇଁ 30 ଦିନ ସମୟ ଦରକାର। ଆମ ଅଞ୍ଚଳରେ ଥଣ୍ଡା ଅକ୍ଟୋବର ମାସରୁ ଫେବୃଆରୀ ମାସରେ ହେଇଥାଏ, ତେଣୁ ଆମେ ଯଦି ଅକ୍ଟୋବର ମାସରେ ବେଡ଼୍ ପକାଇବା ତାହେଲେ ଆମକୁ ଲମ୍ବା ସମୟରେ ଅମଳ ମିଳିପାରିବ, କିନ୍ତୁ ଆମେ ଯଦି ଜାନୁଆରୀ ମାସରେ ବେଡ଼୍ ପକାଇବା ତାହେଲେ ଆମକୁ ଅମଳ କରିବା ପାଇଁ କମ୍ ସମୟ ମିଳିବ, କାହିଁକିନା ଫେବୃଆରୀ ମାସ ବେଳକୁ ଶୀତ କମିଯାଇ ଥିବ ଓ ଛତୁ ବଢ଼ିବା ପାଇଁ କଷ୍ଟ ହେବ। ସେମିତି ଛପଚାଷରେ ଆମମାନଙ୍କର ଗୋଟେ ଭୁଲ ହେଉଛି ଛତୁ ବେଡ଼୍ରେ ସବୁଦିନ ପାଣି ଦେବା। ସବୁଦିନ ପାଣି ଦେଲେ ନଡ଼ା ପଚିଯିବ ଜଲ୍ଦି ଆଉ ଛତୁ ବେଡ଼୍ ଖରାପ ହେଇଯିବ, ଏଣୁ ଛତୁ ବେଡ଼୍ରେ ସବୁଦିନ ପାଣି ଦେବା ଆବଶ୍ୟକ ନାହିଁ। ଯେପିକି ଆମେ ନଡ଼ା ବକୁରେଇଥାନ୍ତି ସେଥିରେ ଛତୁ ଆରାମସେ ହେଇଯାଏ। ଆମେ ଧ୍ୟାନ ଦେବା କି ଛତୁ ବେଡ଼୍ ହୋଇପାରେ ଆଙ୍ଗୁଡ଼ି ମାରିକି ଦେଖିବା କି ଯଦି ଛତୁ ବେଡ଼୍ ଟୋଟାଲ ଶୁଖିଯାଇଛି ତାହେଲେ ହିଁ ଛତୁ ବେଡ଼୍ରେ ଟିକେ ପାଣି ସ୍ପ୍ରେ କରିବା, ନହେଲେ ଛତୁ ବେଡ଼୍ରେ ପାଣି ସ୍ପ୍ରେ କରିବା ଆବଶ୍ୟକ ନାହିଁ। ଆଶା କରୁଛି ଆପଣ ଛତୁ ଚାଷରେ ହେଉଥିବା ସାଧାରଣ ଭୁଲ ଗୁଡ଼ିକୁ ବୁଝିପାରିଥିବେ। ଯଦି ଆପଣ ଏହି ଭିଡ଼ିଓରୁ କିଛି ଶିଖିବାକୁ ପାଇଲେ ତାହେଲେ ଏହାକୁ ଅନ୍ୟ ଚାଷୀ ଭାଇ ଭଉଣୀମାନଙ୍କୁ ପଠାନ୍ତୁ, ସେମାନଙ୍କୁ ମଧ୍ୟ ଶିଖିବାରେ ସାହାଯ୍ୟ କରନ୍ତୁ।